ଲ୍ୟାବ୍ ରିପୋର୍ଟରୁ ପ୍ରମାଣିତ ବିପି ମେଡିସିନ୍ ଟେଲ୍ମା ଭେଜାଲ୍ ବିଷ ଔଷଧ ବିକି ଲୋକଙ୍କ ଜୀବନ ସହିତ ସାଂଘାତିକ ଖେଳ। ଯାଞ୍ଚ ପରେ ଯାହା ରିପୋର୍ଟ ଆସିବ ଡିପାର୍ଟମେଣ୍ଟ ପକ୍ଷରୁ ଆମେ ତାକୁ ସରକାର ପକ୍ଷରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ ଯିଏ ବି ନକଲି ଔଷଧ କାରବାରରେ ଲିପ୍ତ ଥିବ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚିତ ଭାବରେ ମୁଁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛି, ସେମାନେ ଚଢ଼ଉ କରିଥିଲେ ସବୁ ଜବତ କରିଛନ୍ତି, ଆଇନ ତା ବାଟରେ ଯିବ ଏବଂ ଆମେ ଆପଣ ଜାଣିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନକଲି ଔଷଧ ବା ନକଲି କାରବାର ବରଦାସ୍ତ କରିବେ ନାହିଁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ, ସବୁ ଜିଲ୍ଲାରେ ଆଉ ଟିକେ ଚଢ଼ଉ କରିବା। ମୃତ୍ୟୁର ସୌଦାଗରଙ୍କୁ ହେବ ତ ସଜା ନା ବେଲ୍ରେ ଆସି ପୁଣି କରିବେ ମଜା। ଶଙ୍କର ଅଗ୍ରୱାଲ ଭେଜାଲ ମେଡିସିନ ବେପାରୀ ବେଲ, ଶିବ ପ୍ରସନ୍ନ ଜେନା ନକଲି ମେଡିସିନ ବେପାରୀ ବେଲ, ରାହୁଲ କ୍ୟାଲ ସଞ୍ଜୟ ଜଲାନ ବିଷ ଔଷଧ ବେପାରୀ ଜେଲ ନା ବେଲ। କଟକରୁ ଜବତ ଔଷଧର ଆସିଛି ଲ୍ୟାବ ରିପୋର୍ଟ। ରିପୋର୍ଟ କହୁଛି ଜବତ ଔଷଧ ନକଲି। ଏହି ମେଡିସିନ କୁଆଡ଼େ ଯାଇଛି, କେଉଁମାନେ ନେଇଛନ୍ତି, ତାକୁ ନେଇ ତଦନ୍ତ ଚଳାଇଛି କଟକ ପୋଲିସ। ନକଲି ମେଡିସିନ ବିକୁଥିବା ଦୁଇ ଅଭିଯୁକ୍ତ ରାହୁଲ କ୍ୟାଲ ଓ ସଞ୍ଜୟ ଜଲାନଙ୍କର ଦୁଇଟି ବ୍ୟାଙ୍କ ଆକାଉଣ୍ଟରୁ ଫ୍ରିଜ୍ ହୋଇଛି 12 ଲକ୍ଷ ଟଙ୍କା। ତେବେ ବଡ଼ କଥା ହେଉଛି ସେଣ୍ଟ୍ରାଲ ଡ୍ରଗ୍ସ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନ ସିଡିଏସ୍କୁ ମେ ମାସରେ ଆଲର୍ଟ କରିଥିଲା ଟେଲ୍ମା ମେଡିସିନକୁ ନେଇ। ଟେଲ୍ମା ଏମ୍ ଭେଜାଲ ବା ନକଲି ବୋଲି ଘୋଷଣା କରିଥିଲା ସିଡିଏସ୍କୁ। ତାପରେ ବି ଓଡ଼ିଶା ମାର୍କେଟରେ କିଭଳି ବିକ୍ରି ହେଲା ଏହି ବିଷ ଔଷଧ, ସେମାନେ ଦେଇଛନ୍ତି ଯେ ଦିସ୍ ଆର୍ ନଟ୍ ମେଡିସିନ୍ ହୁଇଚ୍ ଇଜ୍ ଫିଟ୍ ଫର୍ ୟୁଜ୍, ଏଇଟା ସ୍ପୁରିୟସ୍ ଡ୍ରଗ୍ ବୋଲିକରି ଯାହା ରିପୋର୍ଟ ଦେଇଛନ୍ତି। କସ୍ମେଟିକ୍ ଆକ୍ଟ ଲାଗିବ କି ୟାଙ୍କ ବିରୁଦ୍ଧରେ? ସେଟା ପିଆର୍ ସବମିଟ୍ କରିଛନ୍ତି ଡ୍ରଗ୍ ଇନ୍ସପେକ୍ଟର, ଆମେ ତାଙ୍କ ମାଧ୍ୟମରେ ଜାଣିଲୁ ଯେ ସେ SDGM କୋର୍ଟରେ ତା'ର ଯେହେତୁ ପ୍ରୋସିଜିୟର୍ସଟା ଅଲଗା, ସେ SDGM କୋର୍ଟରେ ଲଗିଛନ୍ତି, ଯଦି ସେ କନ୍ସର୍ନ କୋର୍ଟ କଗ୍ନିଜେନ୍ସ ନେବେ ତାହେଲେ ସେହି ମାମଲାରେ ମଧ୍ୟ ତାଙ୍କ କେସ୍ ଚାଲିଛି। 2007 କଣ୍ଟାବାଞ୍ଜିରୁ ଜବତ ଔଷଧ ନକଲି ବୋଲି ପ୍ରମାଣିତ ହୋଇଥିଲା। ମୁଖ୍ୟ କର୍ପୋରଦାର ଶଙ୍କର ଲାଲ ଅଗ୍ରୱାଲ ଗିରଫ ହେଲେ, ସେ ଏବେ ବେଲ୍ରେ। 22 ବର୍ଷ ହେଲା ଚାଲିଛି ମାମଲା। ଗତବର୍ଷ ନକଲି କୋଭିଡ୍ ମେଡିସିନ୍ ବିକି ଲୋକଙ୍କୁ ମରଣ ମୁହଁକୁ ଠେଲିଥିବାର ଅଭିଯୋଗ ଆସିଥିଲା କଟକର ବେପାରୀ ଶିବ ପ୍ରସନ୍ନ ଜେନାଙ୍କ ନାଁରେ, ସେ ବି ଏବେ ବେଲ୍ରେ। ଏବେ ଲୋକଙ୍କ ଜୀବନ ସହ ଖେଳିଥିବା ଦୁଇ ନକଲି ବେପାରୀ ରାହୁଲ କ୍ୟାଲ ଓ ସଞ୍ଜୟ ଜଲାନଙ୍କୁ ଜେଲ୍ ନା ବେଲ୍, ତାକୁ ନେଇ ପ୍ରଶ୍ନ। କେନ୍ଦ୍ରର ଆଲର୍ଟ ପରେ ବି ଏ ଦୁଇ ଜଣ କେମିତି ବିକିଲେ ନକଲି ମେଡିସିନ, କେମିତି ଜାଣିପାରିଲେନି ଡ୍ରଗ୍ସ କଣ୍ଟ୍ରୋଲର, କ'ଣ କରୁଥିଲା ସ୍ୱାସ୍ଥ୍ୟ ବିଭାଗ? ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କେବଳ ବାହାସ ପୋଟ ମାରି ଚୁପ୍ ବସିଯାଇଥିଲେ କି ନା PC ବନ୍ଦ କରିଦେଇଥିଲା ସମସ୍ତଙ୍କ ମୁହଁ? କ୍ରିମିନାଲ 120 ବି କ୍ରିମିନାଲ କନ୍ସପିରେସି ଲାଗୁ, ତା ଛଡ଼ା ଭାରତୀୟ ପିଙ୍ଗଳ କୋଡ଼ର ଅନ୍ୟ ଧାରା ମଧ୍ୟ ଅଛି, ତା ଛଡ଼ା ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ସ 1940 ସେକ୍ସନ 13 ମଧ୍ୟ ଲାଗୁ। ଏବଂ ଯେହେତୁ ସେମାନେ ମଣିଷର ଜୀବନ ସହ ଖେଳିଛନ୍ତି, ତାଙ୍କୁ ଲାଇଫ୍ ଇମ୍ପ୍ରିଜନ ପାଇଁ ପୋଲିସ ସହଯୋଗ କରୁ, ସେହି ଅନୁସାରେ ଚାର୍ଜସିଟ୍ ପ୍ରଡ୍ୟୁସ୍ କରୁ। ନକଲି ମେଡିସିନ କାରବାର କରୁଥିବା ଅପରାଧକୁ ଜମିନ ବିହୀନ ଅପରାଧ ଭାବରେ ଗ୍ରହଣ କରିବା ପାଇଁ ନିୟମ ଥିଲେ ବି ରାଜ୍ୟ ସରକାର କାହିଁକି ଏହାକୁ ପାଳନ କରୁନାହାନ୍ତି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।